ଆସିବ ସେ ଝିଅ, ସେଇ ଝିଅ ମୋର ଦରକାର। ତା ହସ ତା ନାଚ ତା ଗୀତ ମୋତେ ପାଗଳ କରିଦେଇଛି। ଯେତେ ଟଙ୍କା ଯେତେ ଟଙ୍କା ସେ ଚାହିଁବ। ଏ ପ୍ରଳୟ, ପ୍ରଳୟ ସାର, ଆରେ ଏତେ ସୁନ୍ଦରୀ ପ୍ରଜାପତି ମାନଙ୍କୁ ତମେ କୋଉଠୁ ପା ପ୍ରଳୟ? ସାର, ଦେଶ ସେବା କରିବା ଯେମିତି ଆପଣଙ୍କର ଦାୟିତ୍ୱ, ଆପଣ ମାନଙ୍କୁ ଖୁସି କରିବା ସେମିତି ଆମର ଦାୟିତ୍ୱ। ମନ ବୁଝିବା ଯାଏ, ମନ ବୁଝିବା ଯାଏ ସେ ମୋ ପାଖରେ ରହିବ। ସାର, ଯେତେ ଟଙ୍କା ଯେତେ ଟଙ୍କା ଚାହିଁବ। ହବ ସାର, ଯେତେ ଟଙ୍କା ଆପଣ ଯେମିତି ଚାହିଁବେ, ଯାହା ଚାହିଁବେ ସବୁ ସେମିତି ସେମିତି ହବ। ସାର, ଏଥର ଆପଣ ଖୁସି ତ? ଖୁସି ଖୁସି କାହିଁ ପ୍ରଳୟ ସାର? ଆରେ ଲୋକମାନଙ୍କର ସେବା କରିବା ଏତେ କଷ୍ଟ, ଏତେ କଷ୍ଟ, ମୋତେ ଲାଗେ ମୁଁ ଯେମିତି ପାଗଳ ହେଇଯିବି। ପାଗଳ ପାଗଳ ତମେ ଭାବୁଥିବ ସୁନ୍ଦରୀ ଝିଅମାନଙ୍କୁ ନେଇ କାହିଁକି ଆମେ ହୋଟେଲରେ ପାଗଳ ହଉ। ସାର, ରିଲାକ୍ସ ପ୍ରଳୟ, ରିଲାକ୍ସ, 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 ନହେଲେ ମୁଣ୍ଡଟା ଫାଟିଯିବ ପ୍ରଳୟ। ମୁଁ ସବୁ ବୁଝିଛି ସାର, ସେଇଥିପାଇଁ ମୋ ହୋଟେଲର ସବୁ ରୁମ୍ ବର୍ଷ ସାରା ବଡ଼ ବଡ଼ ନେତା, ମନ୍ତ୍ରୀ, ଶିଳ୍ପପତି ଏବଂ ସିନେମା ଷ୍ଟାର୍ଙ୍କର ବୁକିଂ ଥାଏ। ସାର, ପ୍ରଳୟ ସାର, ଆରେ ହୋଟେଲଟାକୁ ଆଉ ଟିକେ ଆଗକୁ ଟିକେ ପଳା, ବାରଟାକୁ ଆଉ ଟିକେ ଚଉଡ଼ା କର, ଆଉ ଟିକେ ଝିକ୍ ଝକ୍ ଟିକେ ସାଙ୍ଗୀନ କର। ଆଗଟା ସରକାରୀ ଜାଗା, ଦଖଲ କର, ଦଖଲ କର, କେମିତି ତମ ନାଁକୁ ଆସିବ ସେ ବ୍ୟବସ୍ଥା ମୁଁ କରିବି। ତାହେଲେ ସାର୍, ମୁଁ ଆପଣଙ୍କ ପାଇଁ ଡିନର୍ ବ୍ୟବସ୍ଥା କରିଦେଉଛି ସାର୍। ୱାନ୍ ପିସ୍ ଚିକେନ୍ ବଟର୍ ରୁଟି। ସାର୍ ସାର୍ ସାର୍, ୱାନ୍ ପିସ୍ ଚିକେନ୍ ବଟର୍। ଠିକ୍ ଅଛି ସାର୍। ବସ୍ ବସ୍, ଏ ପ୍ରଳୟ, ପ୍ରଳୟ, ପ୍ରଳୟ ସାର୍, ସେଇ ଝିଅ ହାତରେ ପଠେଇବ, ସେଇ ଝିଅ ପ୍ଲିଜ୍। ଠିକ୍ ଅଛି ସାର୍, ସେଇ ଝିଅ, ସେଇ ୱାନ୍ ପିସ୍ ଚିକେନ୍ ବଟର୍ ରୁଟି, ସେଇ ଝିଅ, ସେଇ ଝିଅ। ତମର ଯାହା ଦରକାର ମତେ କହିବ, ଟଙ୍କା, ଗାଡି, ବଙ୍ଗଲା, ଯାହା ଦରକାର, କିନ୍ତୁ ତମେ କେବଳ ମୋର ହେଇ ରହିବା ଦରକାର, କେବଳ ମୋର। କାବେରୀ, ଏ କ'ଣ କ'ଣ ହୋଟେଲରେ ତାଙ୍କ ପୁଅ? ତମେ ପାଠ ପଢୁଛ? ପାଠ ପଢୁଛୁ ବୋଲି ମୋ ସହିତ କଣ ମିଶିବାଟା ମୋର ନା ପିଲାଟା କଣ ଚିହ୍ନ ପରିଚୟ ହେଇଗଲା? ବାଇ ଦେ ଭାଇ, ମୁଁ ଜାଣିବାକୁ ପାଇଲି ତାଙ୍କ ଘର ସହିତ ତମର ଫ୍ୟାମିଲି ରିଲେସନ ଅଛି, ସେଇଥିପାଇଁ ମୁଁ ଟିକେ ତାକୁ ସ୍ନେହ କରୁଛି। ଦେଖ ସିଧା କେମିତି ଆକାଶରୁ ଖସି ପଡ଼ିଲି। ତମେ ଟିକେ ସତର୍କ ରୁହ, ଟିଭି ଖବର କାଗଜ ବାଲା ଗୋଡ଼େ ଗୋଡ଼େ ଜଗିଛନ୍ତି, ଧୂପ ଘାସ ଦିଲ୍ଲୀ ବର ଗଛ ହେଇଛି। ଓ ହେଇବା ଅଙ୍କଲ, ଆଣ୍ଟି ମୋର ଗାର୍ଲଫ୍ରେଣ୍ଡ, ଆଣ୍ଟି ଟିକିଏ ଛୁଟି ପାଇଲେ ଆମେ ଗୋଟେ ଲଙ୍ଗ ଡ୍ରାଇଭରେ ପଳାଉ। ଆଉ ଆଣ୍ଟି ଇସ୍, ଆଉ ଆଣ୍ଟି ବି ମୋର ବହୁତ କେୟାର ନିଅ। ତମ ବୟସ କେତେ? ତମ ଆଣ୍ଟିଙ୍କ ବୟସ କେତେ? କେତେ ପାଖାପାଖି ହଉ? ତମ ବୟସ କେତେ? ତମ ଆଣ୍ଟିଙ୍କ ବୟସ କେତେ? ଏକଥା ତମ ମା ଜାଣିଛନ୍ତି? ଆମ ଦୁଇ ଜଣ ସମ୍ପର୍କ ଭିତରକୁ ମା ବାପା ଏମାନେ ଆସିଲେ କାହିଁକି? କେବଳ ଆମେ ହିଁ। ତମ ସ୍ୱାମୀ ଜଣେ ମିନିଷ୍ଟର, ତମେ ଏମିତି କଣ? ଓ ହେଇବା ଅଙ୍କଲ, ସେଇଥିପାଇଁ ମୋର ବହୁତ ଖାତିର। ଇଏ ମିନିଷ୍ଟରଙ୍କ ସ୍ତ୍ରୀ ମୋ ଗାଡ଼ି ସାଇଡ଼ରେ ବସିଛନ୍ତି, ମାନେ କୋଉ ଚୋର ନାହିଁ, କୋଉ ପୋଲିସ ନାହିଁ, କୋଉ ଚମ୍ବଲ ନାହିଁ, କୋଉ ମାଓବାଦୀ ନାହିଁ, ମୋର କାହାକୁ ଡର ନାହିଁ। ଅଙ୍କଲ, ମୋ ନା ୟଙ୍ଗ ମ୍ୟାନ୍ ନୁହଁ, ମୋ ନା ରକ୍ଷକ ମହାପାତ୍ର। ରକ୍ଷକ ନୁହେଁ, ତମେ ହଉଛ ତକ୍ଷକ, ମୋରି ମୂଳକୁ ଚଟ ମାରିବାକୁ ଚାଲି ଆସିଛ। ଓ ହେଇବା ଅଙ୍କଲ, ମୋ ମାମା କହୁଥିଲା ଆପଣ ବି କୁଆଡ଼େ ମୋ ମାମାର ବହୁତ ପ୍ରକାର କେୟାର ନିଅନ୍ତି। ଆଣ୍ଟି, ଆଣ୍ଟି ଗୋଟେ ମଜା କଥା ଜାଣିଛନ୍ତି ନା? ଓ ହେଇବା, ମୋ ଘରେ ମୋ ମାମାର ଯେଉଁ ବେଡ୍ରୁମ୍ଟା ଅଛି, ସେ ବେଡ୍ରୁମ୍ଟା ମଝିରେ ବେଡ୍ଟା ପଡ଼ିଛି, ଏପଟ କାନ୍ଥରେ ମୋ ଡାଡ଼ିଙ୍କ ଫଟୋ, ଆଉ ଏପଟ କାନ୍ଥରେ ଅଙ୍କଲଙ୍କର ଫଟୋ ନାଗିଛି। ଏକେଲା ମୋ ଫଟୋ ଲାଗିଲେ ମତେ ଏକେଲା ଏକେଲା ଲାଗିବ। ଆଉ
ଟୋଟାଲ ଆପଣଙ୍କର ମୋର ଓକେ ମାନେ ଟୋଟାଲ ଏଇ ଏଇ ଷ୍ଟାଇଲଟା କାମରେ ତମେ ତମ ସ୍ୱାମୀ ଜଣେ ମିନିଷ୍ଟର ତମେ କାମ ଓ ହେଇବା ଆଣ୍ଟି ଅଙ୍କଲ ରାଗି ଗଲେଣି ରଖ ପଳେଇବା ତମେ ଯାଅ ଆମେ ପରେ କଥା ହେବା ଓ ଲୋଭ ଟିକେ ତମେ ଯୋଉ କାମ କରୁଛ ତମକୁ ଟିକେ ଲାଜ ଲାଗୁନି ଆ